ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଏକ ଫଟୋ ଭାଇରାଲ୍ ହୁଏ ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିଲାଏନ୍ସ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀଙ୍କ ଆଗରେ ମୁଣ୍ଡ ନୁଆଇ ନମସ୍କାର କରୁଥିବା ଦେଖିବାକୁ ମିଳେ ହେଲେ ଏହି ଫଟୋକୁ ପ୍ରାୟତଃ ଅନେକ ମୋଦି ବିରୋଧୀ ସେୟାର କରି ଅମ୍ବାନୀ ପରିବାର ପ୍ରତି ମୋଦିଙ୍କ ଦରଦ କେତେ ବୋଲି କୁହନ୍ତି ବିଭିନ୍ନ ପ୍ରସଙ୍ଗରେ ଫ୍ୟାକ୍ଟ ଚେକ୍ କରୁଥିବା ସଂସ୍ଥା କିନ୍ତୁ ଏବେ ଏ ବାବଦରେ ସତ୍ୟାସତ୍ୟ ଯାଞ୍ଚ କରିନାହାନ୍ତି কিন্তু এবে প্রসার ভারতীর পূর্বতন সিও তথা অবসরপ্রাপ্ত আইএস অধিকারী জবাহর সরকার এখন এক টিট করেছেন যে প্রধানমন্ত্রী নরেন্দ্র মোদী নীতা অব্বানি হাত যোড়ি নমস্কার করুক কিন্তু এ ফটো নকলি এক এডিট করা অসলরে প্রধানমন্ত্রী মোদী যে মহিলা মুন্ড নোয়াই হাত যোড়ি নমস্কার করেছেন সেহেলে সমাজসেবী দীপিকা মন্ডল জবাহর সরকার এর মূল ফটো সেয়ার করেছেন এই ফটো কুগুল্রে সচ করে দেখলে বিফোর ব্লেজ ডটক নামক লিঙ্ক দেখ ରେ ମୋଦି ଦୀପିକା ମଣ୍ଡଳଙ୍କୁ ହାତ ଯୋଡ଼ି ନମସ୍କାର ହେଉଥିବା ଦେଖିବାକୁ ମିଳୁଛି ଦୀପିକା ଦିଲ୍ଲୀସ୍ଥିତ ଏନ୍ଜିଓ ଦିବ୍ୟାଜ୍ୟୋତି ସାଂସ୍କୃତିକ ସଂଗଠନର ସିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦୀପିକାଙ୍କର ଏହି ଫଟୋ ଦୁଇ ହଜାର ପନ୍ଦର ମସିହାରେ ତେବେ ଏହା ପ୍ରଥମ ଘଟଣା ନୁହେଁ ପୂର୍ବରୁ ଅନେକଙ୍କ ସହ ପିଏମ୍ ମୋଦି ପିଏମ୍ଙ୍କୁ ଯୋଡ଼ି ଫଟୋ ଭାଇରାଲ୍ କରନ୍ତି ମୋଦିଙ୍କ ସମାଲୋଚକ ପ୍ରସାର ଭାରତୀର ବର୍ତ୍ତମାନର ସିଓ ଶଶି ଶେଖର ମଧ୍ୟ ଟ୍ୱିଟ୍ କରି ବିରକ୍ତି ଭାବ ପ୍ରକାଶ କରିଛନ୍ତି ଏହା ନିନ୍ଦନୀୟ ବୋଲି କହିଛନ୍ତି ନିଶ୍ଚିତ ଭାବରେ ଏହି ଫଟୋକୁ ନେଇ ବହୁତ ଲୋକ ଦେଉଛନ୍ତି ଦୁଇ ହଜାର ପନ୍ଦରରେ ଉଠିଥିଲା ତ ଯେଉଁ ବହୁତ କିଛି କଥା ଉଠିଥିଲା ନିଶ୍ଚିତ ଭାବରେ ବର୍ତ୍ତମାନ କୁହାଯାଉଛି କି ଏ ଫଟୋ ନକଲି ବୋଲି ନିଶ୍ଚିତ ଭାବରେ ଆପଣଙ୍କର କ'ଣ ମତ ରହିଛି ସତରେ ଏ ଫଟୋ ନକଲି ନା ସତରେ ଏମିତି ହେଇଥିଲା ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ତା' ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ରହୁଛି ନମସ୍କାର